କୃଷି ବିଲ୍ ଉଚ୍ଛେଦ ପାଇଁ ପ୍ରକ୍ରିୟା ଆରମ୍ଭ। ବିବାଦୀୟ ତିନି କୃଷି ବିଲ୍ ଉଚ୍ଛେଦ ପାଇଁ ସଂସଦର ପ୍ରଥମ ଦିନରେ ଉଭୟ ଲୋକସଭା ଏବଂ ରାଜ୍ୟସଭାରେ ହେଲା ପାରିତ। ରାଷ୍ଟ୍ରପତିଙ୍କ ଦସ୍ତଖତ ପରେ ଏହି ବିଲ୍ ହେବ ରଦ୍ଧ। ସେପଟେ ପ୍ରତିବାଦ, ଏମ୍ଏସ୍ପି ତଥା ଅନ୍ୟାନ୍ୟ ଦାବିଗୁଡ଼ିକୁ ନେଇ ପୂର୍ବପରି ଜାରି ରହିବ ବୋଲି କହିଲେ କୃଷକ ନେତା ଟିକାୟତ। ଶେଷ ହେଲା ପ୍ରଥମ ପର୍ଯ୍ୟାୟ ସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମ। ଶେଷ ଦିନରେ ଛଅଟି ଜିଲ୍ଲାର 240 ସ୍କୁଲ ହେଲା ରୂପାନ୍ତରଣ। ଏହି ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ, ସ୍ୱପ୍ନକୁ ପୂରଣ କରିବା ପାଇଁ ଅହରହ ଉଦ୍ୟମ ହେଉଛି ଜୀବନର ସାର୍ଥକତା। ଏହି କାର୍ଯ୍ୟକ୍ରମରେ ଯାଜପୁର ଜିଲ୍ଲାର 64 ସ୍କୁଲ ହେଲା ସାମିଲ। ଆସୁଛି ଆଉ ଏକ ବାତ୍ୟା। ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ଲଘୁଚାପ ଆସନ୍ତା ତିନି ଦିନ ମଧ୍ୟରେ ଅଧିକ ଘନୀଭୂତ ହୋଇ ବାତ୍ୟାର ରୂପ ନେଇପାରେ। ଏହାର ପ୍ରଭାବରେ ପ୍ରବଳ ବର୍ଷା ଏବଂ ପବନ ବହିବାର ଅନୁମାନ କରାଯାଉଛି। ପଦ୍ମଶ୍ରୀ ନନ୍ଦ ସାର ଅସୁସ୍ଥ। ନିକଟରେ ଭାରତ ସରକାରଙ୍କଠାରୁ ପଦ୍ମଶ୍ରୀ ଉପାଧିରେ ପୁରସ୍କୃତ ହୋଇଥିବା ନନ୍ଦକିଶୋର ପୃଷ୍ଟି ଓରଫ ନନ୍ଦ ସାର ଅସୁସ୍ଥ ହୋଇପଡ଼ିବା ପରେ ତାଙ୍କୁ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସାମାନ୍ୟ ଜ୍ୱରରେ ପୀଡ଼ିତ ଥିବା ନନ୍ଦ ସାରଙ୍କ ସ୍ୱାସ୍ଥ୍ୟ ବିଗିଡ଼ିଯିବା ପରେ ସମସ୍ତେ ବ୍ୟସ୍ତ ହୋଇପଡ଼ିଛନ୍ତି। ଚିନ୍ତା ବଢ଼ାଉଛି କୋଭିଡ୍ର ତୃତୀୟ ଲହର। ସମ୍ଭାବ୍ୟ ତୃତୀୟ ଲହରକୁ ନେଇ ଦେଶବ୍ୟାପୀ ଚିନ୍ତାରେ। ନୂଆ ଭାରିଆଣ୍ଟ ଓମିକ୍ରନ୍କୁ ନେଇ ସମସ୍ତଙ୍କ ମଧ୍ୟରେ କୋକୁଆ ଭୟ ଥିବାବେଳେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦେଲେ ସଚେତନତା ବାର୍ତ୍ତା। କହିଲେ, ଭୟ ନକରି ସାହସର ସହିତ ମୁକାବିଲା କରିବାର ଆବଶ୍ୟକତା ରହିଛି।